କ'ଣ ହେଲା ଅପରାଜିତା? ସେ ଯୋଉ ବାବାଙ୍କ କଥା ଭାବୁଛ କି? ସେ ଆଉ ଆସିବେନି, ଫଣ୍ଡ ଗୁଡ଼ା ଖାଲି ପଇସା ଲୁଟନ୍ତି। ତମେ ତମେ ଦେଖିଛ ନା ତାଙ୍କର ସେ ଯୋଉ ଚେଲା ଆସିଥିଲା, ପକ୍କା ଚୋର ଭଳିଆ ଦେଖାହଉଥିଲା। କ'ଣ ତ ତା ନାଁଟା, ଯୋଉ କ'ଣ ତ୍ରିଲୋକ ନା ତ୍ରିକାଳ ଦାସ ବଢ଼େଇବ, ଯାହା ବି ହେଇଥିବ ସେ ନାଁଟା। ଭଲ ହେଇଛି ବଡ଼ ବାପା ତାଙ୍କୁ ଭଗେଇ ଦେଇଛନ୍ତି। ଆଚ୍ଛା, ସେ ଯଦି ପହରଦିନ ସକାଳେ ଆସିଯିବେ ତାହେଲେ ଆସିଯିବ। କ'ଣ ଆନି ଆସିଯିବ? କ'ଣ ଏ ଘର ନା କ'ଣ ହେଲା? ମନ୍ଦିର ଘଣ୍ଟା ହେଇଛି, ଯିଏ ଆସିବ କଲିଙ୍ଗ ବୋଲି ଯେବେ ଘର ଭିତରକୁ ପଳେଇ ଆସିବ। ମାନେ ସତରେ ବୁଝିଲ, ଘରଟାକୁ ପୁରା ଧର୍ମଶାଳା କରିସାରିଲଣି। ଆସିବନି ମାନେ ଆସିବନି, ଆସିଯିବ। କ'ଣ ତମ କଥା ଶୁଣିସାରିଲା ପରେ ମୋତେ ଲାଗୁଛି ୟା ଭିତରେ କିଛି ଗୋଟେ ଗଡ଼ବଡ଼ ଅଛି। କୋଉଠି ନା କୋଉଠି ତମେମାନେ ତାକୁ ଅଟକେଇବାକୁ ଚେଷ୍ଟା କରୁଛ, ନହେଲେ ତମେ କେମିତି କନଫିଡେଣ୍ଟଲି କହିପାରନ୍ତ ସେ ଆସିବେନି ବୋଲି? ହେ କି ଅଜବ କଥା। ଆଚ୍ଛା ପ୍ରତାପ, ଆଜିକାଲି ତମେ ବୋଧହୁଏ ହ୍ୟୁମାନ ମାନଙ୍କର ସାଇକୋଲୋଜି ପଢ଼ିବା ଆରମ୍ଭ କରିଦେଲଣି, ବଟ୍ ସବୁଠି ମୁଣ୍ଡ ଖଟେଇବା ବନ୍ଦ କର। ବାଇ ଦ ୱେ, ଆମର କ'ଣ ସ୍ୱାର୍ଥ ଯେ ଆମେ ତାଙ୍କୁ ଏ ଘରକୁ ଆସିବା ପାଇଁ ଅଟକେଇବୁ? ତମମାନଙ୍କ ଭଳି ମୂର୍ଖଙ୍କର ମୁଣ୍ଡ ପଢ଼ିବା ପାଇଁ ସାଇକୋଲୋଜି ଦରକାର ନାହିଁ। କାହାର କେଉଁଠି ସ୍ୱାର୍ଥ ଥିବ ସେ କଥା କିଏ କହିବ? କେହି କହିପାରିବେନି। ଯଦି ବାବା ଏ ଘରକୁ ଆସି ଭୂତ ଭବିଷ୍ୟତ କହିଦେଲେ ତାହେଲେ ତମମାନଙ୍କ ସହିତ ପ୍ରୋବ୍ଲେମ୍ ହବ ନା, ସେଥିପାଇଁ ତମମାନେ ଚାହୁଁନଥିବ। ଏ କାହିଁ ଏତେ ବକବକ କହୁଛ, ବନ୍ଦ କରନା, ଖାଇବାକୁ ବସିଛେ, ଆରାମସେ ଖା, ଏତେ ଟେନସନ୍ କ'ଣ ପାଇଁ? ମଣ୍ଟି ତ କିଛି ଭୁଲ କଥା କହୁନାହାନ୍ତି ନା, ସେ ତ ଠିକ କଥା କହୁଛନ୍ତି। ବାବା ଆସି ଭୂତ ଭବିଷ୍ୟତ କଥା କହିସାରିଲା ପରେ ଏଠି ଥିବା ଲୋକମାନଙ୍କର ତ ବହୁତ ଅସୁବିଧା ହେଇପାରେ, ଆଉ ଏଇ କଥା ତ ତମେ ବହୁତ ଭଲ ଭାବରେ ଜାଣିଛ ନା ଦେଖିଛେ। ମୋତେ ଯାହା ଲାଗୁଛି ଏବେ ମୋତେ ଭଲ ପାଉଛି, ବାସ୍ ଆଜି ମୋତେ ସବୁକିଛି ଭୁଲିକି ଏ ନାରୀକୁ ପଠେଇବାର ଅଛି, ବାକି କାମ କଥା କାଲି ଭାବିବି। ନିଜେ ଧରା ଦେଇଛି ମାନେ ଆଜି ତ ପୁରା ପୁରି ମଜା ନେବି। ମତେ ବି ଭବିଷ୍ୟତ ଜାଣିବାର ଅଛି। ମୁଁ କହିଲି ନା ସମସ୍ତେ ବି ଆରାମସେ ଖାଅ, ପର୍ଣ୍ଣ ବାବା ଆସିବେ, ଯାହାର ଯାହା ପଚାରି ଅଛି ତାଙ୍କୁ ପଚାରିଦେବ, ଠିକ ଅଛି? ଖା। ଆଉଚ୍, ଓହ ଏକ୍ସକ୍ୟୁଜ୍ ମି,
ଶିଙ୍ଗ ଖାଇବା ଭଲ ଲାଗୁଛି? ବଢିଆ, ବହୁତ ବଢିଆ ଲାଗୁଛି। ହଁ ହଁ, ନାଇଁ ବଢିଆ ନ ଲାଗିବ କେମିତି, କି କଥା। ଆଜି ପୁରା ସବୁ ଜାଗା ଖାଇବା ରୋମି ପାଇଁ ହେଇଛି, ସରି ସ୍ପେଶାଲ ଖାଇବା। କଣ କରିବ ମଣିଷ, ନାଇଁ ସତରେ ଗୁରୁଦେବଙ୍କର ବହୁତ ଦୋଷ ରହୁଛି ଆଉ। ପୃଥିବୀକୁ ଆସିଲା ପରେ ଆଙ୍କର ନାରୀ ନିଶା ପ୍ରବଳ ମାତ୍ରାରେ ବଢ଼ିଯାଇଛି, ଓ ଏହାକୁ ବୁଝେଇକି ବି କିଛି ଫାଇଦା ନାହିଁ। ତ ଇଏ ଯେଉଁ ରାସ୍ତାରେ ଯାଉଛନ୍ତି ତାକୁ ନେଇ ଦିନେ ଦିନେ ତେ ଘର ଗୋଟେ ବଡ଼ ଆକାରରେ ତୋଫାନ ଆସିବ, ଆଉ ଆମର ସବୁ ପ୍ଲାନିଂ ଫେଲ୍ ହେଇଯିବ। ନା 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 ନା, ତା ଆଗରୁ ମୋତେ ଆଳି ସହିତ ମିଶିକି ଇଏ ଟୋକିକୁ ଘରୁ ବାହାର କରିବା ପାଇଁ ପଡ଼ିବ। ସେଇଟା ଆଗ ପ୍ରଥମ କାମ ହବା ଦରକାର ଆମର। ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ ଡିସ୍ ଟିଭି ଚ୍ୟାନେଲ ନମ୍ବର 1311, ଏୟାରଟେଲ ଡିଟିଏଚ୍ ଚ୍ୟାନେଲ ନମ୍ବର 600, ସନ୍ ଡିରେକ୍ଟ ଚ୍ୟାନେଲ ନମ୍ବର 657, ଟାଟା ପ୍ଲେ ଚ୍ୟାନେଲ ନମ୍ବର 1757, ଭିଡିଓକନ ଡିଟିଏଚ୍ ଚ୍ୟାନେଲ ନମ୍ବର 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ୍ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ, ନିଜ କେବଲ୍ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।